ଫିଟନେସ୍ ମାନିଆ ଫିଟନେସ୍ ମାନିଆ ବଢ଼ାଉଛି କି ହାର୍ଟ ଆଟାକ୍ ଫିଟ୍ ରହିବା ପାଇଁ ଦେହ ଉପରେ ଲଦି ଦିଆଯାଉଛି କି ଅତ୍ୟଧିକ ଏକ୍ସରସାଇଜ୍ର ବୋଝ ସୁନ୍ଦର ଶରୀର ଲୋଭ ଦୌଡ଼ରେ ବିପଦର ଶିକାର ସେଲିବ୍ରିଟି ଏବଂ ଆଜିର ଯୁବପିଢ଼ି କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କୁ ଦିଲ୍ଲୀ ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ରାଜୁ ଶ୍ରୀବାସ୍ତବ ଜିମ୍ରେ ଟ୍ରେଡମିଲ୍ରେ ଦୌଡ଼ିବା ସମୟରେ ହାର୍ଟ ଆଟାକ୍ ଆସିଥିଲା ଏହାପରେ ତାଙ୍କର ମୁଣ୍ଡ ବ୍ୟଥା ହୋଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତେବେ ରାଜୁଙ୍କର ୱାର୍କଆଉଟ୍ କରିବା ସମୟରେ ହାର୍ଟ ଆଟାକ୍ ହେବା ଘଟଣା ପୁଣି ଥରେ ସାଉଥ୍ ସୁପରଷ୍ଟାର ପୁନୀତ ରାଜକୁମାର ଏବଂ ଟିଭି ସେନ୍ସେସନ୍ ସିଦ୍ଧାର୍ଥ ଶୁକ୍ଲାଙ୍କ ମୃତ୍ୟୁ ଘଟଣାକୁ ମନେ ପକାଇଦେଇଛି ଏହି ଦୁଇ ବଡ଼ ସେଲିବ୍ରିଟିଙ୍କ ଅତ୍ୟଧିକ ମାତ୍ରାରେ ଜିମ୍ରେ ୱାର୍କଆଉଟ୍ କରିବା ସେମାନଙ୍କ ପାଇଁ ଘାତକ ପ୍ରମାଣିତ ହୋଇଥିଲା ତେବେ ଏ ପ୍ରକାର ଘଟଣା ବିଭିନ୍ନ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏପରିକି ବିଭିନ୍ନ ସ୍ପୋର୍ଟସ୍ ଷ୍ଟାର୍ମାନଙ୍କ ଏକ୍ସରସାଇଜ୍ ଏବଂ ଡାଏଟ୍ ପ୍ଲାନ୍ ବେଳେବେଳେ ହୃଦ୍ରୋଗର କାରଣ ହେଉଛି ନିକଟରେ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସେନ୍ ୱାନ୍ଙ୍କ ଦେହାନ୍ତର କାରଣ ମଧ୍ୟ ଅତ୍ୟଧିକ ୱାର୍କଆଉଟ୍ ଓ ଡାଏଟିଂ ବୋଲି କୁହାଯାଉଛି ସେହିପରି ବ୍ରାଜିଲର ବଡି ବିଲ୍ଡର ତଥା ଟିକ୍ଟକ୍ ଷ୍ଟାର୍ ଭ୍ଲାଦିର୍ ସେଗୋତ ମସଲ୍ ବଢ଼ାଇବା ପାଇଁ ଏମିତି କିଛି ଉପାୟ ଆପଣାଇଥିଲେ ଯେଉଁଥିରେ ତାଙ୍କର ଜୀବନ ଚାଲିଯାଇଛି ଫାର୍ଷ୍ଟ ଫାର୍ଷ୍ଟ ଏକ୍ସରସାଇଜ୍ ଆରମ୍ଭ କରିବେ ଯଦି ଆପଣଙ୍କ ହାର୍ଟରେ କିଛି ବ୍ଲକେଜ୍ ଅଛି ଆପଣଙ୍କର ହାର୍ଟରେ ଟିକେ ଟିକେ ପେନ୍ ହୋଇପାରେ କିମ୍ବା ନିଶ୍ୱାସ ଅସୁବିଧା ହୋଇପାରେ ତ ଜଣାପଡ଼ିବ ଯେ ଆପଣଙ୍କ ହାର୍ଟରେ କିଛି ଗୋଟେ ବ୍ଲକେଜ୍ ଅଛି ଆପଣ ସେଇଟା ସେତେବେଳେ ଡକ୍ଟରକୁ ଦେଖେଇକି ଟ୍ରିଟମେଣ୍ଟ କଲେ ସେ ବ୍ଲକେଜ୍ଟା କମିଯିବ ଆପଣ ତା'ର ଟ୍ରିଟମେଣ୍ଟ କରିପାରିବେ କିନ୍ତୁ ଅଚାନକ ସେ ଆପଣ ଏକଦମ ଜୋସ୍ରେ ଆସିକି ଏକ୍ସେସିଭ୍ ଏକ୍ସରସାଇଜ୍ କରିଦେବେ ଯଦି ଆପଣଙ୍କର ବ୍ଲକେଜ୍ ଅଛି ସେ ବ୍ଲକେଜ୍ ଯଦି ଭାଙ୍ଗି ଯାଉଛି ସାଙ୍ଗେ ସାଙ୍ଗେ ହାର୍ଟ ଆଟାକ୍ ହେଇକି ଡେଥ୍ ହେବାର ଚାନ୍ସେସ୍ ଅଛି ସଡନ୍ ଏକ୍ସେସିଭ୍ ଏକ୍ସରସାଇଜ୍ କରିବା କଥା ନୁହଁ ଧୀରେ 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 ଆପଣ ବଢ଼େଇକି କରନ୍ତୁ କିଛି ଅସୁବିଧା ନାହିଁ କାର୍ଡିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆର ସୂଚନା ଅନୁସାରେ ଭାରତରେ ପ୍ରତି ମିନିଟ୍ରେ 35 to 50 ବର୍ଷ ବୟସର 4 ବ୍ୟକ୍ତି ହୃଦ୍ଘାତର ଶିକାର ହେଉଛନ୍ତି ପୂର୍ବରୁ ବୟସ୍କ ବ୍ୟକ୍ତି ହୃଦ୍ଘାତର ଶିକାର ହେଉଥିଲେ କିନ୍ତୁ ଏବେ ଯୁବପିଢ଼ି ମଧ୍ୟ ଅଧିକ ଏହାର ଶିକାର ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଅତ୍ୟଧିକ ବ୍ୟାୟାମ ହୃଦ୍ଘାତ ହେବାର ଆଶଙ୍କାକୁ ବଢ଼ାଇ ଦେଇଛି ହାର୍ଟ ରେଟ୍ ସହ ସନ୍ତୁଳନ ରକ୍ଷା କରି ବ୍ୟାୟାମ କରିବାର ଆବଶ୍ୟକତା ରହିଛି କିନ୍ତୁ ସାଧାରଣତଃ ଲୋକମାନେ ଏହା ନ ଜାଣି ଅତ୍ୟଧିକ ବ୍ୟାୟାମ କରିଥାନ୍ତି ଏକ ନର୍ମାଲ ଆଦମୀକୁ 450 ମିନିଟ୍ ପରେ ୱିକ୍ ଏକ୍ସରସାଇଜ୍ କରନା ଚାହିଁ ଉସେ ଜ୍ୟାଦା ନହିଁ ହୋନା ଚାହିଁ ଅଗର ଉସେ ଜ୍ୟାଦା କରତେ ହେଁ ତୋ ଉସେ ହମାରା ମସଲ୍ସ ଇଞ୍ଜୁରୀ ହୋ ସକତା ହୈ ହେଭି ଏକ୍ସରସାଇଜ୍ କରନେ ହମାରା ମସଲ୍ସ ଇଞ୍ଜୁରୀ ହୋଗା ହମାରା ପୁଅର ଇମ୍ୟୁନିଟି ହୋ ସକତା ହୈ ଡିପ୍ରେସନ୍ ମେ ଏକ ଆଦମୀ ଯା ସକତା ହୈ ଆଉ ଜନରାଲି କ୍ୟା ହେ ଆଜକଲ ଏକ ଫ୍ୟାସନ୍ ହୋ ଗିଆ ହୈ କି ଲୋକ ଆଷ୍ଟ୍ରଏଡ୍ ଲେ କରକେ ଏକ୍ସରସାଇଜ୍ କର ରହେ ହେଁ ବହୁତ ସାରା ଲୋକ ଏକ ମତଲବ ଇନଡୋର ଏକ୍ସରସାଇଜ୍ କର ରହେ ହେଁ ଜିସମେ ଟ୍ରେଡମିଲ୍ ମେ ରୁମ୍ କେ ଅନ୍ଦର ଏକ୍ସରସାଇଜ୍ କର ରହେ ହେଁ ବିଡଟ୍ ମାସ୍ ଏକ୍ସରସାଇଜ୍ କରନା ଚାହିଁ ଲେକିନ୍ ଜନରାଲି ଆଜକଲ କ୍ୟା କୋଇ ମାସ୍ ମେ କର ରହେ ହେଁ ମାସ୍ ପହନ କେ କର ରହେ ହେଁ କୋଇ ଏସି ଅନ୍ କରି ଦେତେ ହେଁ ପୁରା ଭେଣ୍ଟିଲେଟର ସଫିସିଏଣ୍ଟ ହୋନା ଚାହିଁ ନିଜକୁ ଫିଟ୍ ରଖିବା ଲାଗି ଏବେକାର ଯୁବପିଢ଼ି ଅଧିକ ସମୟ ଜିମ୍ରେ ରହୁଛନ୍ତି ଅଧିକ ସମୟ ବ୍ୟାୟାମ କରିବା ସହ ସୁନ୍ଦର ଦେଖାଯିବା ଲାଗି ବିଭିନ୍ନ ପ୍ରକାର ଷ୍ଟେରଏଡ୍ ମଧ୍ୟ ନେଉଛନ୍ତି ଶରୀରକୁ ଫିଟ୍ ରଖିବାର ନିଶା ଯୁବପିଢ଼ିଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ହେଲେ ସେମାନଙ୍କର ଏହି ନିଶା କେତେବେଳେ ଯେ ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବ ହୁଏତ ତାହା ସେମାନଙ୍କୁ ଜଣାନଥିବ ଶରୀରକୁ ସୁସ୍ଥ ରଖିବାକୁ ବ୍ୟାୟାମ କରନ୍ତୁ କିନ୍ତୁ ଶରୀରକୁ କ୍ଷତି ପହଞ୍ଚାଇବା ପାଇଁ ନୁହେଁ ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍